କରୁଛେ। ବର୍ତ୍ତମାନ ମଞ୍ଚରେ ସମସ୍ତେ ତାଙ୍କର ଗୁଣ କୀର୍ତ୍ତନ କରୁଛେ। ଭୋଜନ ଆପଣଙ୍କୁ ଅପେକ୍ଷା କରି ରହିଛି। କଥା ବୁଝିବାର କୌଣସି ଅବକାଶ ନାହିଁ, କାରଣ ମୁଁ ସୁକାନ୍ତ ବାବୁଙ୍କର କଥା, ଲେଖାଶ୍ରୀ ବାବୁଙ୍କ କଥାକୁ ମିଶେଇ ଗୋଟିଏ କଥା କହୁଛି। ଏହା ଏକ ସ୍ମୃତିଚାରଣ ସଭା ବୋଲି କହୁଛନ୍ତି ସିନା, ମୁଁ ଏହାକୁ ଏକ ଉତ୍ସବ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଅନନ୍ତ ବାବୁ 1940 ମସିହାରେ ଜନ୍ମଲାଭ କରି 1985, 2025 ମସିହାରେ ଆମଠାରୁ ବିଦାୟ ନେଇଛନ୍ତି। ସାଧାରଣ ଭାବରେ ଦୀର୍ଘ 85 ବର୍ଷର ଏକ ସଫଳ କାହାଣୀର ସେ ନାୟକ। ଏଭଳି ଏକ ନାୟକଙ୍କୁ ଶୋକାକୁଳ ପରିବେଶରେ ବିଦାୟ ଦିଆଯାଏ ନାହିଁ। ବର୍ତ୍ତମାନ ସତ୍ସଙ୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସତ୍ସଙ୍ଗରେ ପୁଣି ତିନିଟା ଜିନିଷ ହୁଏ। ପ୍ରଥମଟି ହୁଏ ଭଜନ କରାଯାଏ ଈଶ୍ୱରଙ୍କ ପାଖରେ, ଦ୍ୱିତୀୟଟି ହେଲେ କୀର୍ତ୍ତନ କରାଯାଏ, ଆଉ ତୃତୀୟଟି ଭୋଜନ କରାଯାଏ। ଉଦୟ କାଳୀପଦ ବାବୁ, ଭୁବନ ବାବୁ, ଶ୍ରୀକୁମାର ବାବୁ, ସଞ୍ଜୟ ପାତ୍ର ମହୋଦୟଙ୍କୁ ଟିକେ ଏବଂ ଜଳେଶ୍ୱର ନୁହଁ, ଭୋଗରାଇ ନୁହଁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବରିଷ୍ଠ ବ୍ୟକ୍ତି ବିଶେଷ, ଭୋଗରାଇର ସମସ୍ତ ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଭୋଗରାଇ ମାଟିରେ ସ୍ୱର୍ଗତ ଅନନ୍ତ ଦାସଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିବା ପାଇଁ। ଆପଣମାନେ ସମସ୍ତେ ଦେଖିଥିବେ କିଭଳି ଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସବୁ ବହୁ ନେତୃବୃନ୍ଦ ଆସିଛନ୍ତି ଏବଂ ଅନନ୍ତବାବୁଙ୍କର ଓଡ଼ିଶା ରାଜନୀତି ପ୍ରତି, ବାଲେଶ୍ୱର ବିକାଶ ପ୍ରତି ଏବଂ ବିଶେଷ କରି ଭୋଗରାଇର ବିକାଶ ପ୍ରତି କି ଅବଦାନ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆଜି ତାଙ୍କ ପ୍ରତି ସେଇଟା ଗଭୀର ଶ୍ରଦ୍ଧାଞ୍ଜଳି ହେବ। ତାଙ୍କର ଚଲାପଥକୁ ଆଜି ଦିନର ନେତୃବୃନ୍ଦ ଅନୁସରଣ କରି ଏ ମାଟିର ବିକାଶକୁ ଆଉ ଦୁଇ ପାଦ ଆଗକୁ ନିଅନ୍ତୁ, ଇଏ ରହିବ ଆଜି ଦିନରେ ଆମ ସମସ୍ତଙ୍କର ସଂକଳ୍ପ। ଅନନ୍ତ ଦାସ ହେଉଛନ୍ତି ଆମ ଭୋଗରାଇର ବିକାଶର ବିନ୍ଧାଣୀ, ବିକାଶର ବିଶ୍ୱକର୍ମା। ଆପଣ ଦେଖିଛନ୍ତି କେତେ ହଜାର ହଜାର ଲୋକ ତାଙ୍କୁ ଏଇ ଯୋଉ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଆସିଛନ୍ତି। ଭୋଗରାଇର ଯୋଉ ମୁରବୀ ଭାବରେ ଯୋଉ ସେ କାର୍ଯ୍ୟ କରିଥିଲେ ଦୀର୍ଘ 2 ଦଶନ୍ଧି ଧରିକି, ସେ ଅନନ୍ତ କାଳ ପର୍ଯ୍ୟନ୍ତ ତାକୁ ଲୋକେ ମନେ ରଖିବେ। ତେଣୁ ଆଜି ସାରା ଓଡ଼ିଶାର ପ୍ରମୁଖ ନେତୃତ୍ୱ ଆସୁଛନ୍ତି। ପ୍ରଫୁଲ୍ଲ ଗଡ଼େଇ ଆସିଛନ୍ତି, ପ୍ରଫୁଲ୍ଲ ସାମଲ ଆସିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଛନ୍ତି। ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଆମେ ସମସ୍ତେ ଭାଗ୍ୟବାନ ଯେ ନେତୃତ୍ୱକୁ ଆମେ ପାଇଥିଲୁ। ସେ ଭୋଗରାଇର ଭୂଗୋଳକୁ ସେ ପରିବର୍ତ୍ତନ କରିଥିଲେ। ଆମେ ଆସନ୍ତୁ ସମସ୍ତେ ମିଶିବା, ତାଙ୍କର ଭୋଗରାଇ ଯୋଉ ମାର୍ଗଦର୍ଶନ ଆମକୁ